ଆସ କିଏ ଖାଇବ ହୋ ଆମ ମହାରାଣୀ ଘର ଖାନା। ଠିକ କହିଲି ନା? ପ୍ରତ୍ୟେକ ନାରୀ ନିଜ ନିଜ ରୋଷେଇ ଘରର ମହାରାଣୀ ନୁହେଁ କି? ନମସ୍କାର, କାମିନୀ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ରଥଯାତ୍ରା। ଜଗାର ପ୍ରିୟ ପୋଡପିଠା ଓ ମଣ୍ଡା କାକରା ବନେଇ ଭୋଗ କରିଥିଲି। ଏମିତିରେ ବି ନୂଆ ନୂଆ ରେସିପି ବନାଇ ଖାଇବାରେ ଆଉ ଖୁଆଇବାରେ ମୋତେ ବହୁତ ଖୁସି ଲାଗିଥାଏ। ଭାବିଲି ଆପଣ ମାନଙ୍କୁ ଟିକେ ସେୟାର କରିବି। ମୋଟିଭେଟ ହୋଇ ବାହୁଡାକୁ କରି ଭୋଗ ଲଗାଇବେ। ଆଉ ପରିବାର ବନ୍ଧୁବାନ୍ଧବ ମିଶି ଖାଇ ଆନନ୍ଦ ନେବେ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଯାହା ଫଳରେ ଅଭିନବ ରେସିପି ସବୁ ପ୍ରଥମେ ଆପଣଙ୍କୁ ଶୋ କରିବ। ଆପଣଙ୍କ ସାଙ୍ଗସାଥି ପରିବାରଙ୍କୁ ସେୟାର କରିଦେବେ। ସେମାନେ ମଧ୍ୟ ନିଜ ହାତରେ ସବୁ ବନାଇ ମଜା ନେବେ। ମୁଁ ମଧ୍ୟ ଆପଣଙ୍କ ଠାରୁ ପ୍ରେରଣା ପାଇ ଅନେକ ନୂଆ ରେସିପି ସହଜରେ କିପରି ବନାଇ ପାରିବେ ନେଇ ଆସିବି। କେଉଁମାନଙ୍କୁ ଏହି ପିଠା ଭଲ ଲାଗେ ମେସେଜରେ ଜଣାଇବେ ନିଶ୍ଚିନ୍ତ। ଧନ୍ୟବାଦ।